ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଦୁଇଦିନିଆ ପାରାଦ୍ୱୀପ ଗସ୍ତରେ ଆସିଛନ୍ତି। ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳ ଭିତରେ ପ୍ରଦୂଷଣ ସମ୍ପର୍କୀୟ ସମୀକ୍ଷା ଓ ଏହାର ତଦାରଖ କରିବା ପରେ ସବ୍ଷ୍ଟେସନ ଛକ ନିକଟରେ ହୋଇଥିବା ବନ୍ଦର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବନ୍ଦର ପ୍ରଶାସନିକ ଭବନରେ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ବୈଠକରେ ଭାଗ ନେଇଥିଲେ। ଆସନ୍ତାକାଲି ସରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ମ୍ୟୁନିସିପାଲିଟିର ଡମ୍ପିୟାର୍ଡ ଭଳି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ପରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପାରାଦ୍ୱୀପ ଗସ୍ତର ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। ବାସ୍ତବିକ ପାରାଦ୍ୱୀପ ବନ୍ଦର ଆଗକୁ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ପୋର୍ଟ ହେବାକୁ ଯାଉଛି। ପାରାଦ୍ୱୀପ ପୋର୍ଟଟା ଆମ ଓଡ଼ିଶା ଅର୍ଥନୀତିରେ ବହୁତ ଗୋଟେ ମୂଲ୍ୟବାନ ରୋଲ୍ ପ୍ଲେ କରି ଆସିଛି। ମୁଁ ଯେମିତି କହିଲି, ସ୍ୱର୍ଗତ ଓଡ଼ିଶାର ମହାନାୟକ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ପ୍ରୋଜେକ୍ଟ ଏଇଟା, ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପାରାଦ୍ୱୀପ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଯେଉଁ ଆମେ ଅଗ୍ରଗତି କରିଛୁ ସେଥିରେ ମୂଲ୍ୟବାନ ରୋଲ୍ ପ୍ଲେ କରିଛି। ମୁଁ ଆଜି ତାଙ୍କର ବିଭିନ୍ନ ଫଙ୍କସନ୍ରେ ଯୋଗ ଦେଲି। ପାରାଦ୍ୱୀପ ପୋର୍ଟ ଏରିଆରେ ଅନେକ ପ୍ରକଳ୍ପର ରୂପରେଖ ମଧ୍ୟ ଦେଖିଲି। ପାରାଦ୍ୱୀପରେ ବର୍ତ୍ତମାନ ପ୍ରାୟ 7,000 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି। ପାରାଦ୍ୱୀପ ପୋର୍ଟ ଭାରତରେ ସବୁଠୁ ବୃହତ ପୋର୍ଟ ହେବାକୁ ଯାଉଛି। ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ପୋର୍ଟ। ଏହି ପୋର୍ଟର ସୁଲାଭ ଯେଉଁ ବର୍ତ୍ତମାନ ଯେଉଁ ବେନିଫିଟ୍ ମିଳିବ, ଓଡ଼ିଶାର ଅର୍ଥନୀତି ପର୍ଯ୍ୟନ୍ତ ମିଳୁଛି, ସାରା ଭାରତର ଅର୍ଥନୀତି ପାଇଁ ମଧ୍ୟ ମିଳିବ। ଏହି ପୋର୍ଟ ମାଧ୍ୟମରେ ଆମ ଓଡ଼ିଶାର କଞ୍ଚାମାଲ ରପ୍ତାନୀ ହେଉଛି, ମୂଲ୍ୟବାନ କୋକ୍ ସବୁ ବାହାରୁ ଆସୁଛି, ଓଡ଼ିଶାର ଯେତିକି ଷ୍ଟିଲ୍ ପ୍ଲାଣ୍ଟ ଏଥିରେ ଚାଲୁଛି। ଏହି ପୋର୍ଟର ବିଭିନ୍ନ ପ୍ରକଳ୍ପର ବର୍ତ୍ତମାନ ସମୀକ୍ଷା ମୁଁ କରିବି, ଆଉ ଆଗାମୀ ଦିନରେ ଏହି ପୋର୍ଟ ଯେମିତି ଅଗ୍ରଗତି କରୁଛି ଆହୁରି ଅଧିକ ଉନ୍ନତି କରିବ। ବର୍ତ୍ତମାନ ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କର ସହକର୍ମୀମାନେ ଅତି ଭଲ କାମ କରୁଛନ୍ତି, ତାଙ୍କୁ ସାଧୁବାଦ ଦେବି। ଏହା ଛଡ଼ା ମୁଁ ଦେଖିଲି ଯେ ଇକୋଲୋଜିକାଲ କମିଟମେଣ୍ଟ ଯେଉଁ ପୋର୍ଟ ଅଥରିଟିର ଅଛି, ସେଇ ପରିପ୍ରେକ୍ଷୀରେ ସେମାନେ ଗୋଟେ ଭଲ 2 ମିଲିୟନ୍ ଲିଟରର ଗୋଟେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି, ଯେଉଁଟାକି ଷ୍ଟେଟ୍ ଅଫ୍ ଦ ଆର୍ଟ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। ତାଙ୍କର ଯେତିକି ସିୱେଜ୍ ବର୍ତ୍ତମାନ ପ୍ରଡ୍ୟୁସ୍ ହେଉଛି ତା'ର ପ୍ରାୟ 1/3 ସେମାନେ ଟ୍ରିଟ୍ କରୁଛନ୍ତି, ଆଗାମୀ ଦିନରେ ଆଉ ମଧ୍ୟ କରିବେ। ତେଣୁ ଏଇଟା ଗୋଟେ ଭଲ ମେସେଜ୍ ଯିବ, ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ, ଇକୋଲୋଜିକାଲ ମେଣ୍ଟେନାନ୍ସ, ଗ୍ରିନେରୀ ଏସବୁ ମଧ୍ୟ ତାଙ୍କର କମିଟମେଣ୍ଟ ଦେଖିକି ବହୁତ ଇମ୍ପ୍ରେସ୍ଡ। ଧନ୍ୟବାଦ। ପାରାଦ୍ୱୀପ ପଲ୍ୟୁସନ୍ ଉପରେ ସାର୍ କ'ଣ କହିବେ? ସାର୍ ମୁଁ ଆପଣଙ୍କୁ କହିଲି ବର୍ତ୍ତମାନ ଯେ 2 ମିଲିୟନ୍ ଟନ୍ର 2 ମିଲିୟନ୍ ଲିଟରର ଯେଉଁ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି, ଏବେ ଜଷ୍ଟ ଖୋଲିଛି, ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ସ୍ନାନ କରିବେ। 2 ମିଲିୟନ୍ ଲିଟର ସ୍ୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦରର ସୌନ୍ଦର୍ଯ୍ୟକରଣ ଓ ପ୍ରଦୂଷଣ ନିୟନ୍ତ୍ରଣ କ୍ଷେତ୍ରରେ ବେଶ୍ ଉଚିତ ପଦକ୍ଷେପ ବନ୍ଦର ଅଧ୍ୟକ୍ଷ ଓ ତାଙ୍କ ଟିମ୍ ନେଉଥିବା ବେଳେ, ବାସ୍ତବିକ ପାରାଦ୍ୱୀପ ବନ୍ଦର ଓଡ଼ିଶା ଓ ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରୁଛି ବୋଲି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ପ୍ରକାଶ କରିଥିଲେ। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।